कथा थिला दिन रे हेबो कोर्ट मैरिज राती रे रिंग सेरेमनी हेले धोकेबाज बिजेडी विधायक प्रतारणा करी छु रिसीव करूनहांती फोन कॉल कि मेसेज रे देउनहांती रिप्लाई मेरून कलर ड्रेस पिंधि बिव्रत मुहरे बुलुथुबा ए युवती हेउचंती सही धोकेबाज बिजेडी विधायकक प्रेमिका सोमालिका दिवंगत विष्णु दासक पुओ तथा तिर्तोलर बिजेडी विधायक विजय शंकर दास गत निर्वाचन बेले तांकर किछि व्यक्तिगत फोटो सोशल मीडिया रे वायरल हला जेउथिरे प्रेमिका सोमालिकांक सह थिले विधायक वायरल वीडियो तुम्बी तोफान परे उभयंकु गणमाध्यमकु सामना करबाकु पड़िथिला गत मास 17 तारिख रे उभयंक विवाह पई सहमति प्रकाश पाइथिला आजि एमे गत 17 तारिख रे मे मास रे मे अप्लाई करिथिलु स्पेशल मैरिज एक्ट रे जे तांके संगे भी बसिके तांके दुई पक्ष तांकर घरकु भी आमे जाइथिलु तांके घरे दुई पक्ष बसिके आमे भलसे कथावार्ता हेगुलु जे ए आजिका डेट रे आमे मैरिज सेरेमनी जाय सखळ करिवा राती रे रिंग सेरेमनी ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଆଜିକା ଡେଟ୍ରେ ଆଉ ଗତ ରାତିରେ ବି କାଲି କଥାବାର୍ତ୍ତା ହେଇଛୁ ଦାଦାଙ୍କ ସାଙ୍ଗରେ ଯେ ଆପଣଙ୍କ ପୁଅକୁ ନେଇକି ଆସିବେ ଆମେ 11:00 ଯାଏଁ ପହଞ୍ଚୁଛୁ ସେ ପୁଅକୁ ବି ମେସେଜ୍ କରାଯାଇଛି ମୁଁ ନିଜେ ମେସେଜ୍ କରିଛି ଆଉ ସକାଳେ ଏଠି ଆସି ପହଞ୍ଚିଲା ବେଳକୁ ସେମାନେ ନା ଫୋନ୍ ଉଠାଉଛନ୍ତି ନା କ'ଣ କରୁଛନ୍ତି କିଛି ନାହିଁ ତଥାପି ମ୍ୟାରେଜ୍ ଅଫିସର ତାଙ୍କୁ ଫୋନ୍ କରିଛନ୍ତି ଆଶା ଅଛି ଆମର ଯେ ସେ ଆସୁଛନ୍ତି ବୋଲି ପରବର୍ତ୍ତୀ ଆକ୍ସନ୍ ସେ କ'ଣ ନିଆହେବ ତାଙ୍କ ଏଣ୍ଟାର ଫ୍ୟାମିଲି ଏଗେନ୍ଷ୍ଟରେ କ'ଣ ନିଆହେବ ଯେ ଗୋଟେ ଆମର ସେଣ୍ଟିମେଣ୍ଟକୁ ସେ କେତେ ବ୍ରେକ୍ କରୁଛନ୍ତି ସେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଆମ ସାଙ୍ଗରେ ଡିସ୍କସନ୍ କରିକି ଆଜିର ଡେଟ୍ ଆମେ ରଖିଛୁ ତା ମାନେ ନୁହେଁ ଯେ ଆମେ ମନ ଇଚ୍ଛା କିଛି କରୁଛୁ ଆମେ ଜାଣିଛୁ ମ୍ୟାରେଜ୍ ଆକ୍ଟ 90 ଦିନ ଟାଇମ୍ ଅଛି ସେ ତାଙ୍କ ସାମ୍ନାରେ ଜଣେକି ଆସିକି କୁହନ୍ତା ଯେ ନାଇଁ ଆଜି ଯିବୁନି ଆମେ କିଛି ନାହିଁ ଘର ଭିତରେ ପଶିକି ଯେ ଅଭଦ୍ର ଭାବରେ ଫୋନ୍ କରିକି ଅଭଦ୍ର ଭାଷାରେ ସଦାସଦି କରୁଛନ୍ତି ତା ମାନେ କ'ଣ ତମେ କ'ଣ ପରିଚୟ ଦେବା ପାଇଁ ଚାହୁଁଛ ତମେ କ'ଣ ଘଟଣାକୁ ମାସେ ପୁରିଲା କଣ୍ଟ ବି ସରିଲା କିନ୍ତୁ କଥା ଦେଇ କଥା ରଖିଲେନି ବିଧାୟକ ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଆସିଥିବା ପ୍ରେମିକା ହେଲେ ହଟହଟା ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା ହେଲେ ଆଜି ଦିନ ତମାମ ଅପେକ୍ଷା ପରେ ବି ବିଧାୟକଙ୍କର ଦେଖା ନଥିଲା ସଞ୍ଜ ବୁଡ଼ିଗଲା ହେଲେ ବିଜୟ ଶଙ୍କର ଆସିଲେନି ଏବେ ସୋମାଲିକାଙ୍କ ଗୋଟିଏ ଜିତ ଶେଷ ଅସ୍ତ୍ର ଆଇନର ଆଶ୍ରୟ ନେବେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍